ପୋଲିସ, ଜିଲ୍ଲା ପୋଲିସ ଯୋଉ ଅଫିସରୁ କହୁଥିଲି। ଆଜ୍ଞା। ଚନ୍ଦ୍ରଶେଖର ମାଝୀ କହୁଛନ୍ତି? ଆଜ୍ଞା। ଆପଣ ସିରିଏଲ ନମ୍ବର 762। ଆପଣଙ୍କ ବାପାଙ୍କ ନାମ କଣ? ନନ୍ଦକିଶୋର ମାଝୀ। ଆପଣ ଆବେଦନ ଯୋଉ ହୋମଗାର୍ଡ ଆବେଦନ କରିଛନ୍ତି? ଆଜ୍ଞା। ସାଧାରଣ ଡ୍ୟୁଟି ପାଇଁ ବି ଆବେଦନ କରିଛନ୍ତି, ଭଣ୍ଡାରୀ ପାଇଁ ବି ଆବେଦନ କରିଛନ୍ତି। ଆପଣ ଏ ଦୁଇଟି ମଧ୍ୟରୁ ଗୋଟିଏ ଚଏସ୍ କରିବାକୁ ପଡିବ। କୋଉଠି କରିବାକୁ ଚାହୁଁଛନ୍ତି? ସାର୍, ସାଧାରଣ ଡ୍ୟୁଟି ସାର୍। ସାଧାରଣ ଡ୍ୟୁଟି, ଠିକ ଅଛି ତା। ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ତ ଆମେ ବି ଭଲରେ ଅଛୁ, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ତ ଆଜି ଆଉ ଗୋଟେ ନୋଟିସ୍ ଆସିଛି, ଯାହାକି 3/6/2025 ଆସିଛି। ତ କୋଉ ନୋଟିସ୍ ଆସିଛି, ଚାଲନ୍ତୁ ପଢିବା, ତାପରେ ପଢି ସାରିକି ଆଉ ଟିକେ କଥା ହବା। ନମସ୍କାର ସାଙ୍ଗମାନେ, ଆଉ ଗୋଟିଏ ସ୍ପେଶାଲ ନୋଟିଫିକେସନ ଆସିଛି। ଏଠି ଦେଖନ୍ତୁ, 3/6/2025। ତ ଯେଉଁମାନେ ଏଠି ଦେଖନ୍ତୁ, ନୋଟିସ୍ ଟିକେ ପଢିବା। କେଉଁଝର ଜିଲ୍ଲାର ଗୃହରକ୍ଷୀ ପଦବୀ 2025 ନିମନ୍ତେ ସମସ୍ତ ଆବେଦନକାରୀ ମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଅନେକ ଆବେଦନକାରୀ ଏକାଧିକ ଟ୍ରେଡ୍ ଦକ୍ଷତା ଯଥା କମ୍ପ୍ୟୁଟର ଜ୍ଞାନ, ଗାଡ଼ି ଚାଳନା, ରୋଷେଇ ଜ୍ଞାନ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ବାରିକ, କାଠ କାମ, ଦରଜି କାମ, ବାତାନୁକୂଳ ଯନ୍ତ୍ର ମରାମତି ଓ ଅନ୍ୟାନ୍ୟ ଦକ୍ଷତା ଥିବା ବା ଉଭୟ ଟ୍ରେଡ୍ ଏବଂ ସାଧାରଣ ଡ୍ୟୁଟି ଚୟନ କରିଛନ୍ତି। ତେଣୁ ଯେଉଁ ଆବେଦନକାରୀମାନେ ଏକରୁ ଅଧିକ ଚୟନ କରିଛନ୍ତି, ସେମାନେ ତାରିଖ 5/6/2025 ରିଖ ଏବଂ ତାରିଖ 6/6/2025 ରିଖ ସକାଳ 8 ଘଟିକା ସମୟରୁ ସନ୍ଧ୍ୟା 6 ଘଟିକା ମଧ୍ୟରେ ସମାଦେଷ୍ଟା ଗୃହରକ୍ଷୀ ବାହିନୀଙ୍କ କାର୍ଯ୍ୟାଳୟ ବା ରିଜର୍ଭ ଅଫିସ, କେଉଁଝର ପରିସରରେ ଆସି ଆବଶ୍ୟକ ପରିବର୍ତ୍ତନ କରିବେ, ନଚେତ୍ ତାଙ୍କ ପ୍ରଥମ ଚୟନକୁ ଅଗ୍ରାଧିକାର ଦିଆଯିବ। ଯଦି ଜଣେ ଉଭୟ ଆବେଦନକାରୀ ଉଭୟ ଜେନେରାଲ ଡ୍ୟୁଟି ଆଉ ଟ୍ରେଡ୍ ଚୟନ କରିଛନ୍ତି, ତେବେ ଟ୍ରେଡ୍କୁ ଦକ୍ଷତାକୁ ଅଗ୍ରାଧିକାର ଦିଆଯିବ ବୋଲି ଆମର ସମାଦେଷ୍ଟା ବାହିନୀ କେଉଁଝର, ଯେଉଁକି ଆମର ରିଜର୍ଭ ଅଫିସରୁ ଅଫିସିଆଲ ନୋଟିଫିକେସନ ଆସିଛି। ତ ସାଙ୍ଗମାନେ, ଆପଣମାନେ ପ୍ରିପେୟାର ହୋଇ ରୁହନ୍ତୁ ଏବଂ ଆଗାମୀ 8 ତାରିଖରେ ଆମର ଏକ୍ଜାମ୍ ହେବ। ତ ଏ ହେଉଛି ଆଜିକାର ଅଫିସିଆଲ ନୋଟିଫିକେସନ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ ଭିଡ଼ିଓ ଦେଖୁଥିବାରୁ ଅନେକ ଅନେକ ଧନ୍ୟବାଦ। Thank you so much.